ଶତ ପ୍ରତିଶତ ଦିବ୍ୟାଙ୍ଗତା ପ୍ରମାଣପତ୍ର ଧରି 10 ବର୍ଷ ହେଲାଣି ଅଫିସରୁ ଅଫିସ ବୁଲୁଛନ୍ତି ବିଦୁ ବେହେରା। ସୂଚନାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକାନ୍ତି ପଞ୍ଚାୟତର ବାଲିବୋ ଗ୍ରାମର କେଶରପୁରରେ ନିଜ ଭଉଣୀ ପାତି ରାଉତଙ୍କ ଘରେ ରୁହନ୍ତି ଦିବ୍ୟାଙ୍ଗ ବିଦୁ ବେହେରା। ଅନେକ ବର୍ଷ ହେଲାଣି ବାପା ମା ଆରପାରିରେ। ଦୁଃଖେ ସୁଖେ ଭାଉ ଭଉଣୀ ନିଜ ସାବତ ମା ପାଖରେ ଜୀବନ ଅତିବାହିତ କରୁଥିବା ବେଳେ ଭଉଣୀର ବାହାଘର ବାଲିବୋ କେଶରପୁର ଅଞ୍ଚଳର ହଟକିଶୋର ରାଉତଙ୍କ ସହିତ ହୋଇଥିଲା ଏବଂ ବିବାହଘର ପରେ ପାତି ନିଜ ଦିବ୍ୟାଙ୍ଗ ଭାଇକୁ ନିଜ ସହିତ ମଧ୍ୟ ଶାଶୁଘରକୁ ନେଇ ଆସିଥିଲେ। ତେବେ ଆଜିକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ବିଦୁ ସମ୍ପୂର୍ଣ୍ଣ ନିଜ ଭଉଣୀ ଉପରେ ନିର୍ଭର କରି ଜୀବନ ଅତିବାହିତ କରୁଛନ୍ତି। ଆର୍ଥିକ ରୂପେ ସଚ୍ଛଳ ନଥାଇ ମଧ୍ୟ ହଟକିଶୋର ନିଜେ ଉପାସ ରହି ବିଦୁଙ୍କୁ ପାଳିବାରେ ଟିକେ ହେଲେ ଅବହେଳା କରିନାହାନ୍ତି। କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ବିଦୁ ବେହେରା 100% ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସରକାରୀ ଯୋଜନାରେ ବଞ୍ଚିତ କ'ଣ ପାଇଁ? ଥରେ କି ଦୁଇଥର ନୁହଁ, ଆଜକୁ 10 ବର୍ଷ ହେଲାଣି କେବେ ନିଜ ଭିଣୋଇ ସହିତ, କେବେ ଭଉଣୀ ଶାଶୁଙ୍କ ସହିତ ଅଫିସରୁ ଅଫିସ ଘୁରି ବୁଲୁଛନ୍ତି। କିନ୍ତୁ ଚାଉଳ କିମ୍ବା ଘର ପାଇବା ତ ଦୂରର କଥା, କୌଣସି ସରକାରୀ ବାବୁ ତାଙ୍କୁ ସାନ୍ତ୍ୱନା ପଦେ ମଧ୍ୟ ଦେଇପାରିନାହାନ୍ତି। ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ସହିତ ଗାଡ଼ି କରି ମଧ୍ୟ ବିଦୁକୁ ଭୋଟ ଦେବା ପାଇଁ ନିଆଯାଏ। କିନ୍ତୁ ନିର୍ବାଚନ ସରିବା ପରେ ଯାହା ପୁରୁଣା ସେଇଠି ପୁଣି ପୁନରାବୃତ୍ତି ହୋଇଥାଏ ବୋଲି ନିଜ କୋହବର କଣ୍ଠରେ କହିଛନ୍ତି ବିଦୁ ବେହେରା। ତେବେ ସରକାରୀ କୋଷରୁ ଖର୍ଚ୍ଚ ହେଉଥିବା ଅର୍ଥ କାହା ସ୍ୱାର୍ଥରେ? ଯଦି ଜଣେ ଅସହାୟ ଯୋଜନା ନ ପାଇପାରୁଛି, ତାହେଲେ ଏତେ ଯୋଜନା କ'ଣ ପାଇଁ? କେବଳ ଭୋଟ ପାଇଁ ନା ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ? ତେବେ ନିଜ ଦୁଃଖ ନେଇ ଯେତେ ଭୁବନ ପଞ୍ଚାୟତ ସମିତି ସଭାଗୃହରେ ହୋଇଥିବା ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରକୁ ଆସିଥାଏ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କଙ୍କଡ଼ାହାଡ଼ରୁ ଯଶୋବନ୍ତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ନ୍ୟୁଜ୍ ଲାଇଭ୍।